ହରେ କୃଷ୍ଣ। ସମସ୍ତେ ଭାବୁଛନ୍ତି ଯେ ଇସ୍କନ ଗୋଟେ ହେଉଛି ଖ୍ରୀଷ୍ଟିଆନ ସଂସ୍ଥା ଏବଂ ଇସ୍କନ କ'ଣ କରୁଛି ନା ତାର ସବୁ ପଇସା ପତ୍ର ସବୁ କ'ଣ କରୁଛି ନା ବାହାରକୁ ସପ୍ଲାଏ କରୁଛି। ଏଇଟା ସମସ୍ତଙ୍କର ଗୋଟେ ଧାରଣା ହେଇଛି। ଯେହେତୁ କାହିଁକି ନା କୁହାହେଇଛି କ'ଣ, ଯଦି ତୁମେ ଗୋଟେ ସ୍କୁଲର ଆଡ଼ମିସନ୍ ନ ହେବ ତ ସ୍କୁଲର ରୁଲ୍ ରେଗୁଲେସନ୍ ତୁମକୁ ଜଣାପଡ଼ିବ କି? ପଡ଼ିବନି। ତ ସେଇଭଳିଆ ଆମେ ଇସ୍କନର ରୁଲ୍ ରେଗୁଲେସନ୍ରେ ଯାଇନୁ ବା ତାଙ୍କ ରୁଲ୍ ରେଗୁଲେସନ୍ କ'ଣ ଆମେ ଜାଣିନୁ ଏବଂ ସେଠି ଆମେ ଜଏନ୍ କରିନୁ। କିନ୍ତୁ ଆମେ ଭାବୁଛୁ ଯେ ଇସ୍କନ ହେଉଛି ଆମର ହିନ୍ଦୁ ସମ୍ପ୍ରଦାୟ ନୁହେଁ, ସିଏ ହେଉଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟ। କିନ୍ତୁ ସମ୍ପୂର୍ଣ୍ଣ ଭୁଲ। ଇସ୍କନ ହେଉଛି ସମ୍ପୂର୍ଣ୍ଣ ହିନ୍ଦୁ ସମ୍ପ୍ରଦାୟ। ଯେ ଏଇ ଯେଉଁ ପ୍ରଭୁପାଦ ଦେଖନ୍ତୁ, ଏଇ ଯେଉଁ ଫଟୋଟା ଲାଗିଛି ଉପରେ, ଏଇ ପ୍ରଭୁପାଦ ହେଉଛି କଲିକତାରେ ଜନ୍ମ ହୋଇଛନ୍ତି ଏବଂ ଇଏ ଯାଇକି ଆମେରିକାରେ ପ୍ରଚାର କରିଛନ୍ତି ଏବଂ ସେଠି ଇସ୍କନ ସଂସ୍ଥା ଗଠନ କରିଛନ୍ତି। ତା ନାଁ ହେଲା ବ୍ରହ୍ମ ମାଦ୍ୟ ଗୌଡ଼ୀୟ ସମ୍ପ୍ରଦାୟ। ତ ଏହି ସମ୍ପ୍ରଦାୟର ସଂସ୍ଥାପକ ଆଚାର୍ଯ୍ୟ ହେଉଛନ୍ତି କିଏ? ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶିଲ ପ୍ରଭୁପାଦ ମହାରାଜ କି ଜୟ। ତେଣୁ ଏଠି କେବଳ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ନୁହେଁ, ଅଲ୍ ୱାର୍ଲଡର ଲୋକମାନେ ଆସିକି ହିନ୍ଦୁ ଧର୍ମ ସନାତନ ଧର୍ମକୁ ପାଳନ କରୁଛନ୍ତି। ଆମେ ହିନ୍ଦୁ ନୁହେଁ, ଆମେ ହେଲେ ସନାତନ। ସନାତନ ଧର୍ମ ମୂଳ ଗ୍ରନ୍ଥ ଏବଂ ମୂଳ ଦେବାଦେବୀ କ'ଣ ହେଉଛନ୍ତି? ଗ୍ରନ୍ଥ ହେଲେ ଭଗବତ ଗୀତା ଏବଂ ଭାଗବତମ, ଶ୍ରୀମଦ୍ ଭଗବତ ଗୀତା ଏବଂ ଭାଗବତମ, ଏବଂ ଆରାଧ୍ୟ ଦେବ ହେଉଛନ୍ତି ଜଗନ୍ନାଥ, ବଳଦେବ, ସୁଭଦ୍ରା, ମହାରାଣୀ ଏବଂ ସୁଦର୍ଶନ ସହିତ ରାଧାକୃଷ୍ଣ ଏବଂ ଗୌର ନିତାଇ। ତ ଏଇଟା ହିଁ କେବଳ ଇସ୍କନ ପୂଜା ହେଉଛି ଆପଣମାନେ ଦେଖି। ଏବଂ ତା ସହିତ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ମହାପ୍ରଭୁଙ୍କ ମଧ୍ୟ ପୂଜା ହେଉଛି। ତ ଏଠି କେହି ଭାବିବେନି ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚରେ ଯାଇତେ ପଡ଼ିବ, ଆମେ ତ ମନ୍ଦିର କରୁଛୁ। ତ ଏଇଠି ଲୋକମାନେ କନଫ୍ୟୁଜ୍ ନ ହୋଇକି ଜାଣିନେବା ଦରକାର, ଯେଉଁମାନଙ୍କର ବୁଦ୍ଧି ବହୁତ ଇଣ୍ଟେଲିଜେଣ୍ଟ, ଯେ ଭଗବାନଙ୍କ ପାଇଁ ସେମାନେ ସବୁକିଛି କରୁଛନ୍ତି, ନା କି ଖ୍ରୀଷ୍ଟିଆନ ଗୁଡ଼ାଙ୍କ ଭଳିଆ ଦୀପ କ୍ୟାଣ୍ଡେଲ ଜଳାଉଛନ୍ତି। ସେୟା ନୁହେଁ, ଏ କେବଳ ସନାତନ ଧର୍ମୀ। ହରେ କୃଷ୍ଣ। ରହିଲି, ଜୟ ଜଗନ୍ନାଥ।